ଏହି ସ୍ୱାର୍ଥପର ଦୁନିଆରେ ଟିକିଏ ନିଜ ସ୍ୱାର୍ଥ ପାଇଁ ମଣିଷ ନିଜ ଲୋକଙ୍କୁ ବି ପର କରିଦେଉଛି ଆଉ ସବୁବେଳେ ନିଜ କଥା ହିଁ ଚିନ୍ତା କରିଥାଏ। କେମିତି ନିଜେ ବଞ୍ଚିବ, ଏମିତିକି ଟଙ୍କା ପଇସା ପାଇଁ ମଣିଷ ନିଜର ମଣିଷତ୍ୱକୁ ଭୁଲି ଯାଇଥିବା ବେଳେ ଆଜି ଆମେ ଆପଣଙ୍କୁ ଏମିତି ଏକ ମଣିଷ ଦେଖାଇବୁ ଯେ ମଣିଷ ଜୀବନକୁ ବୁଝିଛି। ଗରିବ ଲୋକଙ୍କର ସେହି ପେଟର ଭୋକକୁ ଚିହ୍ନିଛି। ନିଜେ ପାଣି କାଦୁଅରେ ଲଟପଟ ହୋଇ ଗାଁକୁ ରାସ୍ତା କରିଛି ଆଉ ନିଜ ଦେହରୁ ରକ୍ତ ନିଗାଡ଼ି ନିଃସ୍ୱାର୍ଥପର ଭାବେ ଅନେକ ଜୀବନ ବଞ୍ଚେଇଛି। କେତେବେଳେ ନିଜେ ନ ଖାଇ ଅନ୍ୟର ପେଟକୁ ଦାନା ଦେଇଛନ୍ତି ତ ପୁଣି କେତେବେଳେ ଲୋକଙ୍କ ଦେହକୁ କନା ଦେଇଛନ୍ତି। କେବଳ ମଣିଷ ନୁହେଁ, ପଶୁମାନଙ୍କର ସେହି କଥାକୁ ମଧ୍ୟ ପଢ଼ିପାରନ୍ତି। ସେ ସ୍ନେହରେ ଆଉଁସି ଦେଇ ନିଜ ହାତରେ ଖୋଇ ଦିଅନ୍ତି। ଗରିବ ପାଖରୁ ଲୁହ ପୋଛୁଥିବା ସେହି ସହୃଦୟ ମଣିଷ ଜଣକ ହେଉଛନ୍ତି ଆକାଶ କୁମାର ପାଣି। ଲୋକମାନେ ତାଙ୍କୁ ସ୍ନେହରେ ଆକାଶ ଭାଇ ମଧ୍ୟ ଡାକିଥାନ୍ତି। ତେବେ ଆକାଶ ଭାଇଙ୍କ ନାଁ ଯେମିତି ତାଙ୍କ ହୃଦୟ ବି ସେମିତି ଆକାଶ ପରି ନିର୍ମଳ ଆଉ ବିଶ୍ୱାସ। ଯେଉଁ ହୃଦୟରେ ସେ ନିଜକୁ ଛାଡ଼ି ସମସ୍ତଙ୍କ କଥା ନିଃସ୍ୱାର୍ଥପର ଭାବରେ ଭାବନ୍ତି ଆଉ ଭାବିଥିବା କଥାକୁ ପୂରା ମଧ୍ୟ କରନ୍ତି। ଆକାଶ କୁମାର ପାଣି ବାପା ଲକ୍ଷ୍ମୀଧର ପାଣି, ଘର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଜରିଆପାଟଣା ଗାଁରେ। ବାପା ଲକ୍ଷ୍ମୀଧର ନିଜ ପୁଅର ଲୋକଙ୍କ ପ୍ରତି ଏମିତି ସେବା ମନୋବୃତ୍ତି ଦେଖି ନିଜକୁ ଧନ୍ୟ ମନେ କରୁଥିବା ବେଳେ ଆକାଶକୁ ଗାଁରୁ ସହର ସବୁଠି ଭୁରି ଭୁରି ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ A1 ଓଡ଼ିଆ।